ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରଜିତ ସାହୁ ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥା ଓ କବିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାକୁ ମୋର ଏକ ଛୋଟ ପ୍ରୟାସ ଜାରି ରହିଛି। ସେଥିପାଇଁ ମୁଁ କବିତା 2012 ଠାରୁ ଲେଖୁଥିଲି, କିନ୍ତୁ ପାଠପଢ଼ା ହେତୁ ମୋତେ ଟିକେ ସମୟ ମିଳୁନଥିଲା, ମୁଁ କବିତା ଲେଖିପାରୁନଥିଲି। ପଢ଼ା ପରେ ବି ଜବ୍ କଲି, ସେଥିରୁ କିଛି ସମୟ ବାହାର କରି ବର୍ତ୍ତମାନ ମୋର କବିତା ଲେଖା ଜାରି ରହିଛି। ବର୍ତ୍ତମାନ ପ୍ରାୟ କବିତା ମୁଁ 70-80 ଲେଖି ସାରିଲିଣି। ତ 2012ରେ ମୁଁ ପ୍ରଥମ କବିତା ଲେଖିଥିଲି। ମୋର ପ୍ରଥମ କବିତା ମୁଁ ମୋ ମାଆଙ୍କ ଉପରେ ଲେଖିଥିଲି। ମା, ମା ମାନେ ମାଆରେ ମାଟି ଆଉ ଆର ଆକାଶ। ଯେମିତିକି ମାଟି ଆଉ ଆକାଶର କଳନା କରାଯାଇପାରେନି, ସେମିତି ମାଆର ମଧ୍ୟ କଳନା କରାଯାଇପାରେନି। ତ ମୋର ସେ ଆଉ ବିଳମ୍ବ ନ କରି ମୁଁ ମୋ କବିତା ଉପରକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ମୋ ମା। ମାଆକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚିବି କିପରି କୁହ। ମାଆକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚିବି କିପରି କୁହ। ମାଆ ସ୍ନେହ କେବେ ଭୁଲି ପାରିବିନି, ଲାଗି ତ ରହିଛି ମୁହଁ। ମାଆ କଥା ଭାବିଦେଲେ ଥରେ ଛାତିରୁ ଉଠଇ କୋହ। ମାଆ କଥା ଭାବିଦେଲେ ଥରେ ଛାତିରୁ ଉଠଇ କୋହ। ମାଆ କଥା ଭାବି ଭାବି ମୋର ଆଖିରୁ ଗଡ଼େଇ ଲୁହ। ମାଆ ସତେ ମୋର ଜୀବନ ଅଟଇ, ମାଆକୁ ପାରିବିନି ଭୁଲି। ମାଆ ସତେ ମୋର ଜୀବନ ଅଟଇ, ମାଆକୁ ପାରିବିନି ଭୁଲି। ମାଆ ମୋର ଯଦି ପାଖେ ରହିଥାଏ, ସବୁ ଦୁଃଖ ଯିବି ଭୁଲି। ମାଆ ଋଣ କେବେ ଶୁଝି ପାରିବିନି, ଶୁଝି ପାରିବିନି ଏଇ ଜନମେ। ମାଆ ଋଣ ଯଦି ଶୁଝିବାକୁ ପଡ଼େ, ଶୁଝିବାକୁ ନେବି ସାତ ଜନମେ। ମାଆ ମୋର ମୋତେ ଭଲ ପାଏ ଏତେ, ନିଜ ଜୀବନଠୁ ବେଶୀ। ମାଆ ମୋର ମୋତେ ଭଲ ପାଏ ଏତେ, ନିଜ ଜୀବନଠୁ ବେଶୀ। ପାଠ ପଢ଼ି ମୁଁ ନାଁ ଯଦି କଲି, ଖୁସି ହେବ ସବୁଠୁ ସେ ବେଶୀ। ପାଠ ପଢ଼ି ମୁଁ ଚାକିରି କରିବି, ମାଆ ରଖିଛି ମୋ ଆଶା। ପାଠ ପଢ଼ି ମୁଇଁ ଚାକିରି କରିବି, ମାଆ ରଖିଛି ମୋ ଆଶା। ମାଆ ଆଶା ମୁଁ ପୂରଣ କରିବି, ମାଆକୁ ଦେଇଛି ଭରସା। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।